ଜମି ତ ଟୋଟାଲି 100ରୁ 200 ଏକର ଜମି ଖାଇସାରିଲାଣି, ବାକି ଆଉ ଗାଁ ଅଛି ଖାଇବା ପାଇଁ। ସେଇଥିପାଇଁ ଆଜି ଆମେ ଏଇଠାରେ ଯେଉଁ ବର୍ତ୍ତମାନ ପ୍ରତିବାଦ, ଖାଲି ପ୍ରତିବାଦର ପ୍ରତିବାଦ ଆମେ କରିଚାଲିଛୁ, କିନ୍ତୁ ସଫଳ କିଛି ଆଜି ଯାଏଁ କିଛି ମିଳିପାରିନାହିଁ। ଆମେ କଲେକ୍ଟରଙ୍କୁ ବାରମ୍ବାର ଅବଗତ କରିଛୁ, ଏକ୍ଜୁନରକୁ କରିଛୁ, ଏସ୍ସିଙ୍କୁ କରିଛୁ, ବିଡ଼ିଓ ତହସିଲଦାରଙ୍କୁ କରିଛୁ, ତେଣୁ ଆମେ କୌଣସି ସୁଫଳ ମିଳିପାରୁନାହିଁ। ଆପଣମାନଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛେ ପ୍ରଶାସନକୁ, ଯଥାଶୀଘ୍ର ଏଠି ପଥର ପେଚିଂ ଯଦି ନ କରାଯାଉଛି, ତାହେଲେ ଏଇଟା ଗାଁଟା ପୁରା ଜଳମଗ୍ନ ହୋଇଯିବ। ଏଥିପାଇଁ ମୁଁ ଆଉ ଥରେ ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେ ଯଥାଶୀଘ୍ର ଆସି ଏଠାରେ ପଥର ପେଚିଂ କରାଯାଉ। ଏଇ ଯେଉଁ କୁହ୍ଲାଚଡ଼ ଗାଁର ଆଜି ଯେଉଁ ନଦୀ ଗର୍ଭରେ ସବୁ ଜମିଗୁଡ଼ାକ ନୀଳ ହେବାକୁ ଯାଉଛି, ଏଟା ବହୁତ ଦିନେ ଏ କୂଳ ଆହୁରି ଦୁଇ ଚେନ୍ ଆଗକୁ ଆମର ସମତଳ ଜାଗା ଥିଲା, ଏବଂ ଏଠି ଗୋଟେ ଲୁଣା ମେଢ଼ି ହେଇଥିଲା, ଯାହାକି NRDC କାମରେ ମାନେ ସୁନ୍ଦର ଭାବରେ ଉସାର ହେଇକି ହେଇଥିଲା। ସିଏ ଏବେ ମାନେ ଲୁଣା ମେଢ଼ି ବନ୍ଧ ଏବେ ନାହିଁ, ନଦୀ ଗର୍ଭରେ ନୀଳ ହେବାକୁ ଯାଉଛି। ତେଣୁ ଏଠି କୁହ୍ଲାଚଡ଼ ଏବଂ ଏ ନଦୀ ଯେଉଁଭଳିଆ ଖାଇ ଚାଲିଲାଣି, ଆପଣ ଦେଖନ୍ତୁ ଆମର ବଡ଼ତାଳପଦା ଉଡ଼ି ନେଇଯିବ। ତେଣୁ ଏଠି କୁହ୍ଲାଚଡ଼, ବଡ଼ତାଳପଦା ଏବଂ କୁହ୍ଲା ଏ ଗାଁ ସମ୍ପୂର୍ଣ୍ଣ ନୀଳ ହୋଇଯିବ, ଏ ଜାମକୁଣ୍ଡା ପଞ୍ଚାୟତ ଧୂଳିସାତ ହେବାକୁ ଯାଉଛି। ତେଣୁ ଏ ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତୁ, କି ଆପଣଙ୍କ ଦ୍ୱାରା ଆମର ଏ ପଞ୍ଚାୟତ କେମିତି ରକ୍ଷା ହେବ, ସେଥିପାଇଁ ଆମେ ଆହ୍ୱାନ କରୁଛୁ ଏବଂ ପ୍ରଶାସନକୁ ଦାବି କରୁଛୁ। ଏବଂ ଏ ଦାବିପତ୍ର ମଧ୍ୟ ଆମେ ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଦେଇସାରିଲା ପରେ ବି ଆମର କିଛି ସୁଫଳ ମିଳୁନି, ତେଣୁ ଆମେ ନଦୀ ଇଏରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜରିଆରେ ପ୍ରଶାସନକୁ କହିବାକୁ ଚାହୁଁ, ଆମେ କେମିତି ସୁରକ୍ଷା ରହିବା, ଆମ ପଞ୍ଚାୟତ କେମିତି ସୁରକ୍ଷା ରହିବ, କିନ୍ତୁ ଶୀଘ୍ର ଏଠାରେ ଯେଉଁ ସ୍ପର କରିବା ଦରକାର ଏବଂ ପେଚିଂ କରିବା ଦରକାର, ତାପରେ ଆମ ଗାଁ ପଞ୍ଚାୟତ ସୁରକ୍ଷା ହୋଇ ରହିବ, ନହେଲେ ଆମେ ନୀଳ ହୋଇଯିବା। ଆଜି 2 ବର୍ଷ ଧରି ବାରମ୍ବାର ଏପଟ ସୁବର୍ଣ୍ଣରେଖା ନଦୀ ଖାଉଛି, ଆରପଟ ପଥର ପେଚିଂ ଭୋଗରାଇ ପଟରେ ପଥର ପେଚିଂ ହେବା ଫଳରେ ଏପଟର ପ୍ରାୟ 100-200-300 ଏକର ଜାଗା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି। ଏପଟ କୁହ୍ଲାଚଡ଼, କୁହ୍ଲା, କାଳପଦା ସମସ୍ତ ଗାଁ ନଦୀ ପାଖ, ଗାଁ ପାଖ ବର୍ତ୍ତମାନ ନଦୀ ଧରିଲାଣି, ତେଣୁ ସମ୍ପୂର୍ଣ୍ଣ ଭାବରେ ଏହାର ଯଦି କିଛି ବନ୍ଦୋବସ୍ତ କରା ନଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ନଦୀରେ ବିଲୀନ ହେବାକୁ ଯାଉଛି। ଦାବି ବାରମ୍ବାର MP ଆସିଛନ୍ତି, MLA ଆସିଛନ୍ତି, ବାରମ୍ବାର BDO ବି ଆସିଛନ୍ତି, ତହସିଲଦାର ବି ଆଗରୁ ଆସିଛନ୍ତି, କିନ୍ତୁ ଆସିଲା ଫଳରେ ଏପର୍ଯ୍ୟନ୍ତ ଏହାର କିଛି ପ୍ରତିକାର ହୋଇନାହିଁ। ବାରମ୍ବାର ଜଣାଇଲା ପରେ ଆଜି ବି କୌଣସି ପ୍ରକାର ଏପର୍ଯ୍ୟନ୍ତ ଏହାର ପ୍ରତିକାର ହୋଇନାହିଁ। ଆଜି BDO ଆସିଥିଲେ, ବହୁତ ଦିନ ପରେ BDO ଆସିଥିଲେ, ତହସିଲଦାର ଏଇ ଆସିଥିଲେ, ଆସିବା ପରେ କହିକି ଯାଇଛନ୍ତି ଏହା ପରେ କିଛି ପଦକ୍ଷେପ ନେବେ, ପଥର ପେଚିଂ ପାଇଁ ତା'ର କିଛି ପଦକ୍ଷେପ ନେବେ ବୋଲି କହୁଛନ୍ତି। ଆମ ପାଖରେ ଗୋଟେ ଦରଖାସ୍ତ ପଡ଼ିଥିଲା ଯେ ସୁବର୍ଣ୍ଣରେଖାର ପନ୍ତିଘାଟ ପାଖରେ ପାଣି କୂଳ ଖାଉଛି, ତେଣୁ ମୁଁ ଆମ ସାଙ୍ଗରେ ଏକ୍ସଟେଣ୍ଡ ଇଞ୍ଜିନିୟର ଯେଉଁ ଅଛନ୍ତି ଇରିଗେସନ୍, ତାଙ୍କୁ ଧରିକି ଆମ ବ୍ଲକର ଏକ୍ସଟେଣ୍ଡ ଇଞ୍ଜିନିୟର ତାଙ୍କୁ ଧରିକି ଆମେ ଆସିଥିଲୁ, ଏବଂ ତଦାରଖ କରିକି ଆମେ ରିପୋର୍ଟ ଗୋଟେ ଜିଲ୍ଲା କାର୍ଯ୍ୟାଳୟକୁ ସବମିଟ୍ କରିବୁ। ଯେତେ ଶୀଘ୍ର ପାରିବୁ ଆମେ ତାକୁ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ସେ ପୂର୍ବରୁ ମଧ୍ୟ ଅନେକ ଥର ଏ ପ୍ରକାର ଭିଜିଟ୍ ହୋଇଛି, ଏ ପ୍ରକାର ଅଭିଯୋଗ ମଧ୍ୟ ଗ୍ରାମବାସୀ କରିଛନ୍ତି, କିନ୍ତୁ ଏଇ ପ୍ରକାର ତଦନ୍ତ ହୁଏ, କିନ୍ତୁ କିଛି ହେଇପାରି ନାହିଁ। ଏଥର କ'ଣ ରଖାଯିବ? ଏଥର ମୁଁ ସେତେବେଳେ ଜାଣିନି କ'ଣ ହେଇଥିଲା ଆଗରୁ, ତେଣୁ ମୁଁ ଯେହେତୁ ବର୍ତ୍ତମାନ ଜାଣିଛି, ତେଣୁ ମୁଁ ବିହିତ ପଦକ୍ଷେପ ଗ୍ରହଣ କରୁଛି।